ରାଜ୍ୟରେ ଉଚ୍ଚ ଶିକ୍ଷାର ସ୍ଥିତି ସଙ୍ଗୀନ। ପାଣି ବିହାର ହେଉ କି ବ୍ୟାସ ବିହାର, ସ୍ମୃତି ବିହାର ହେଉ କି ଭଞ୍ଜ ବିହାର, ସବୁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। ଓଡ଼ିଶାର ପ୍ରାୟ ସବୁ ବିଶ୍ୱବିଦ୍ୟାଳୟରେ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ପହଞ୍ଚିଛି ଶିକ୍ଷାଦାନର ସ୍ତର। ରାଜ୍ୟର ବିଶ୍ୱବିଦ୍ୟାଳୟମାନଙ୍କରେ ଶହ ଶହ ସଂଖ୍ୟାରେ ପ୍ରଫେସର ପଦବୀ ଖାଲି ପଡ଼ିଛି। ଏ ସମ୍ପର୍କରେ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 150ରୁ ଅଧିକ ପଦରେ ପ୍ରଫେସର ନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକ ପ୍ରଫେସର ପଦବୀ ଖାଲି ପଡ଼ିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 137ରୁ 76 ପଦ ଖାଲି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ। କହିଛନ୍ତି ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ଅଧାରୁ ଅଧିକ ପଦ ଫାଙ୍କା। ଉଭୟ ୟୁଜି ଓ ପିଜି ପାଇଁ ସାଙ୍କ୍ସନ୍ ପୋଷ୍ଟ 137 ଅଛି, କିନ୍ତୁ ତାହା 242 ହେବା କଥା। ଅଧ୍ୟାପକ ନଥିବାରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ଆମର ସାଙ୍କ୍ସନ୍ ପୋଷ୍ଟ ଏଠି 137 ଅଛି, ହ୍ୱିଚ୍ ଇଜ୍ ମଚ୍ ବିଲୋ ଦ ରିକ୍ୱାର୍ଡ ଆମାଉଣ୍ଟ। ଆମର ଆକ୍ଚୁଆଲି ସାଙ୍କ୍ସନ୍ ପୋଷ୍ଟ ହେବା କଥା 242 ହେବା କଥା, କିନ୍ତୁ ସାଙ୍କ୍ସନ୍ ଅଛି ଏଠି 137। ସେଇଟା ହେଉଛି ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଇ 137ରୁ ବର୍ତ୍ତମାନ ଆମର ମାତ୍ର ଫିଲ୍ଅପ୍ ଅଛନ୍ତି 76 ଭ୍ୟାକେଣ୍ଟ ପୋଷ୍ଟ ଅଛି। ଆଉ ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ 76 ଏଗେନ୍ଷ୍ଟରେ ଆମେ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଆମେ ଗେଷ୍ଟ ଫାକଲ୍ଟି ନେଇକି ଆମ ପଢ଼ାପଢ଼ି ଆରମ୍ଭ କରୁ। ପ୍ରଫେସରଙ୍କ ସ୍ଥାନରେ ଅତିଥି ଅଧ୍ୟାପକମାନେ ପାଲଟିଛନ୍ତି ପିଲାଙ୍କ ଭାଗ୍ୟ ନିୟନ୍ତା। କେବଳ ବିଶ୍ୱବିଦ୍ୟାଳୟ ନୁହେଁ, କଲେଜଗୁଡ଼ିକରେ ବି ସ୍ଥିତି ସମାନ। କେଉଁଠି ଅଧ୍ୟାପକ ପଦବୀ ଖାଲି ତ ଆଉ କେଉଁଠି ଅବସରପ୍ରାପ୍ତ ଶିକ୍ଷକ ଉପାନ୍ତ ଅଞ୍ଚଳରେ ପାଠ ପଢ଼ାଉଛନ୍ତି। ଟିଚିଂ ଷ୍ଟାଫ୍ ସହ ନନ୍ ଟିଚିଂ ଷ୍ଟାଫ୍ ବି ଅଭାବ, ଯାହାକୁ ନେଇ ବଢ଼ୁଛି ଚିନ୍ତା। କୁଳପତିମାନେ ଅତିଥି ଅଧ୍ୟାପକରେ କାମଚଳା ନୀତି ଗ୍ରହଣ କରିଛନ୍ତି, ଯାହାର ପ୍ରଭାବ ସିଧାସଳଖ ପଡ଼ୁଛି ଛାତ୍ରଛାତ୍ରୀଙ୍କ ଉପରେ। ସେପଟେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟର କୁଳପତି ବି ସମାନ କଥା ଦୋହରାଇଛନ୍ତି, ବିନା ଅଧ୍ୟାପକ ପଦବୀ ପୂରଣରେ ପାଠପଢ଼ା ଠିକ୍ ହୋଇପାରିବ ନାହିଁ। ଶିକ୍ଷକ ପଦବୀ ପୂରଣ ପାଇଁ ଗୋଟେ ବିଧିବଦ୍ଧ ନୀତି ଯେଉଁ କରିକି କରିବା ତ୍ୱରାନ୍ୱିତ ପ୍ରକ୍ରିୟାରେ କରିବା କଥା, ସେଇଟା ଟିକିଏ ହେଇପାରୁନି। ସୁପ୍ରିମକୋର୍ଟର ଯେଉଁ ରହିତାଦେଶ ଅଛି, ସେଥିପାଇଁ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ଶିକ୍ଷକ ଅଭାବ ପୂରଣ ହେଇପାରୁନାହିଁ। ଆମେ ବାଧ୍ୟ ହେଇ ଅତିଥି ଅଧ୍ୟାପକ ହେଉ ବା କଣ୍ଟ୍ରାକ୍ଚୁଆଲ ଅଧ୍ୟାପକ ହେଉ, ସେମାନଙ୍କୁ ନେଇ କାମ ଚଳଉଛୁ। କିନ୍ତୁ ନିୟମିତ ଶିକ୍ଷକ ନ ରହିଲେ ଶିକ୍ଷାଦାନ ଖାଲି ନୁହେଁ, ଶିକ୍ଷାଦାନ, ଗବେଷଣା ଏବଂ ଯାହା ବହିର୍କାର୍ଯ୍ୟ ସବୁ ଅଛି ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯିବା କଥା, ସେସବୁ ହେବାଟା ଟିକିଏ ସମ୍ଭବ ହେବ ନାହିଁ। ରାଜ୍ୟରେ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଦିଗରେ କେତେ ଶୀଘ୍ର ପଦକ୍ଷେପ ନେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।